ଏହି ସଂସାର ପରିବର୍ତ୍ତନଶୀଳ। ଏଠାରେ ସବୁକିଛି ବଦଳିଯାଏ, କିନ୍ତୁ ସତ୍ୟ କେବେ ବଦଳେ ନାହିଁ। ଯଦି ତୁମେ ଅନ୍ୟ କାହା ପାଇଁ ଦୀପଟିଏ ଜାଳିବ, ତେବେ ତୁମର ନିଜ ମାର୍ଗ ମଧ୍ୟ ଆଲୋକିତ ହୋଇଯିବ। ବେଳେବେଳେ ନିଜକୁ ଜଣେ ଭଲ ମଣିଷ କହିବା ଅପେକ୍ଷା ଜଣେ ଦୟାଳୁ ମଣିଷ ହେବା ଶେଷ କର। କ୍ରୋଧକୁ ମନରେ ପାଳି ରଖିବା ନିଜ ବିଷ ପିଇ ଅନ୍ୟର ମୃତ୍ୟୁ କାମନା କରିବା ସମାନ। ଅନ୍ୟକୁ ଭୁଲ କହିବା ପୂର୍ବରୁ ନିଜେ କେତେ ଠିକ୍ ଏହା ଭାବିବା ଉଚିତ। ମନ ହିଁ ସବୁକିଛି। ଆମେ ଯେମିତି ଚିନ୍ତା କରୁ ସେମିତି ହିଁ ବନିଯାଉ। ଆମ ସହିତ ଯାହା ବି ଘଟେ ତାହା କେବଳ ଆମ କର୍ମର ଫଳ। ଭଲ କର୍ମ କଲେ ଭଲ ଫଳ ମିଳେ ଏବଂ ଖରାପ କର୍ମ କଲେ ଅନୁତାପ କରିବାକୁ ପଡ଼େ। ଭଲ ମିତ୍ର ସିଏ ଯିଏ ଆମର ଭୁଲକୁ ଦେଖାଇ ଦିଏ, ତେଣୁ ତାକୁ ସଦାବେଳେ ଧନ୍ୟବାଦ ଜଣାଇବା ଉଚିତ। ଜଣେ ଭଲ ମଣିଷ କେବେ ବି ସ୍ୱାର୍ଥୀ ହୋଇନଥାଏ, ବାସ୍ ତାକୁ ଲୋକମାନେ ବୁଝିପାରନ୍ତି ନାହିଁ। ପ୍ରତ୍ୟେକ ଅନୁଭବ କିଛି ନା କିଛି ଶିକ୍ଷା ଦିଏ, ଆଉ ପ୍ରତ୍ୟେକ ଶିକ୍ଷା ମଣିଷକୁ ବଦଳାଇ ଦିଏ। କେହି ବି ଜନ୍ମରୁ ସାଧୁ କି ସନ୍ଥ ହୁଅନ୍ତି ନାହିଁ। ଯାହା ପାଖରେ ବିବେକ ଆଉ ସତ୍ୟ ଅଛି ସେ ହିଁ ପ୍ରକୃତ ସନ୍ଥ। ସମସ୍ତ ଜୀବଙ୍କୁ ଦୟା କରିବା ହିଁ ସବୁଠାରୁ ବଡ଼ ସଚ୍ଚା ଧର୍ମ।